ଭାରତ ଚୀନ ମଧ୍ୟରେ ଆଜି କମାଣ୍ଡର ଅଧିକାରୀ ସ୍ତରୀୟ ଆଲୋଚନା। ଲଦାଖ ଗତିରୋଧ ଉପରେ ହେବ କଥାବାର୍ତ୍ତା। ଡେସ୍ପାଙ୍ଗ ଏବଂ ଡେମ୍ଚୋ କ୍ରୁଜ୍ ସେନା ପ୍ରତ୍ୟାହାର ନେଇ ହୋଇପାରେ ନିଷ୍ପତ୍ତି। ଚାରି ମାସ ପରେ ହେବାକୁ ଯାଉଛି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ବିଏମ୍ସିରେ କର୍ପୋରେଟରଙ୍କୁ ଅଣଦେଖା। ସରକାରୀ ଭାବେ ଏଣ୍ଟ୍ରି ମାରିଛି ବାବୁ ରାଜ। ସ୍ୱାଧୀନତା ଦିବସରେ ଜନପ୍ରତିନିଧି ନୁହେଁ, ୱାର୍ଡ ଅଫିସର କରିବେ ପତାକା ଉତ୍ତୋଳନ। ତେଜିଲା ବିବାଦ। ବରଗଡ଼ରେ ଶହୀଦ ଯବାନ ନୀଳାଚଳଙ୍କ ପାର୍ଥିବ ଶରୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ବାଘପାଲି ଗାଁରେ ଗାର୍ଡ ଅଫ୍ ଅନର ସହ ଆଜି ହେବ ଶେଷକୃତ୍ୟ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଓଲ୍ଡ ଟାଉନ୍ରେ ହର୍ ଘର ତ୍ରିରଙ୍ଗା ଅଭିଯାନରେ ହେବେ ସାମିଲ। ତେଜସ୍ ରେକ୍ ସହ ରାଜଧାନୀ ଏକ୍ସପ୍ରେସ୍ର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ। କାଗଜ କଲମରେ ଅଟକିଛି ଭୂମିହୀନଙ୍କ ପାଇଁ ଉଦ୍ଦିଷ୍ଟ ଜଙ୍ଗଲ ଜମି ଅଧିକାର ଆଇନ। ଆବେଦନ ପରେ ବି ଭୂମିହୀନଙ୍କୁ ମିଳୁନି ପଟ୍ଟା। ଦୀର୍ଘ 17 ବର୍ଷ ପରେ ବି ଆଦିବାସୀଙ୍କ ହକ୍ ଦେବାରେ ବିଫଳ ରାଜ୍ୟ ସରକାର।